ଗଡ଼ମଧୁପୁର ନାମକ ଏକ ଛୋଟ ଗାଁ ଥିଲା। ଗାଁଟି ଦେଖିବାକୁ ଯେତିକି ସୁନ୍ଦର, ତାର ଶେଷ ମୁଣ୍ଡରେ ଥିବା ସେହି ପୁରୁଣା ରାଜପ୍ରସାଦଟି ସେତିକି ଭୟଙ୍କର ଥିଲା। ପ୍ରାୟ 100 ବର୍ଷ ଧରି ସେହି ରାଜପ୍ରସାଦଟି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିଲା। ଗାଁ ଲୋକଙ୍କ କହିବା ଅନୁସାରେ ପ୍ରତି ପୂର୍ଣ୍ଣମୀ ରାତିରେ ସେହି ଅନ୍ଧାରୁଆ କୋଠା ଭିତରୁ ଏକ ରହସ୍ୟମୟ ଆଲୋକ ବାହାରକୁ ଆସେ। ଲୋକେ କୁହନ୍ତି ସେଠାରେ କାଳେ ଅତୃପ୍ତ ଆତ୍ମାମାନଙ୍କ ବାସ ରହିଛି, ତେଣୁ ସେହି ବାଟ ଦେଇ ଯିବାକୁ କେହି ସାହସ କରନ୍ତି ନାହିଁ। ଏହି ଗାଁର ଜଣେ ସାହସୀ ଯୁବକ ଥିଲା ସୋମୁ। ସୋମୁ ଏହିସବୁ ଗୁଜବକୁ ବିଶ୍ୱାସ କରୁନଥିଲା। ସେ ସବୁବେଳେ ଭାବୁଥିଲା କି ବିଜ୍ଞାନ ଯୁଗରେ ଏମିତି କିଛି ରହସ୍ୟ ହୋଇ ନପାରେ ଯାହାର ସମାଧାନ ନାହିଁ। ଦିନେ ସେ ନିଷ୍ପତ୍ତି ନେଲା ଯେ ଆସନ୍ତା ପୂର୍ଣ୍ଣମୀ ରାତିରେ ସେ ନିଜେ ସେହି ପ୍ରସାଦ ଭିତରକୁ ଯାଇ ନୀଳ ଆଲୋକର ପ୍ରକୃତ ସତ୍ୟତା କ'ଣ ଜାଣିବ। ଦିନ ପରେ ଦିନ ଗଡ଼ି ଚାଲିଲା। ପୂର୍ଣ୍ଣମୀ ରାତି ଆସିଲା। ଚାରିଆଡ଼େ ଜହ୍ନର ଆଲୋକ ଥିଲେ ବି ପ୍ରସାଦ ଭିତରଟା ଭୟଙ୍କର ଅନ୍ଧାର ଦେଖାଯାଉଥିଲା। ସୋମୁ ହାତରେ ଏକ ଶକ୍ତିଶାଳୀ ଟର୍ଚ୍ଚ ଲାଇଟ୍ ଧରି ଧୀରେ ଧୀରେ ରାଜପ୍ରସାଦର ମୁଖ୍ୟ ଦ୍ୱାର ଖୋଲି ଭିତରକୁ ପ୍ରବେଶ କଲା। ଭିତରେ କେବଳ ବାଦୁଡ଼ିମାନଙ୍କର ଶବ୍ଦ ଏବଂ କାନ୍ଥର ଖସୁଥିବା ଚୂନର ଶବ୍ଦ ଶୁଣାଯାଉଥିଲା। ସୋମୁର ହୃଦସ୍ପନ୍ଦନ ତୀବ୍ର ହୋଇଥିଲେ ବି ସେ ପଛକୁ ଫେରିଲା ନାହିଁ। ଠିକ୍ ସେତିକିବେଳେ ପ୍ରସାଦର ଉପର ମହଲାରୁ ଏକ ନୀଳ ରଶ୍ମି ତା ଆଖିରେ ପଡ଼ିଲା। ସେ ସାହସ ସଞ୍ଚୟ କରି ସେହି କାଠ ସିଡ଼ି ଦେଇ ଉପରକୁ ଗଲା। ସିଡ଼ିଗୁଡ଼ିକ ଏତେ ପୁରୁଣା ଥିଲା ଯେ ପ୍ରତି ପାଦରେ ସେଥିରୁ କ୍ରିକ୍ କ୍ରିକ୍ ଶବ୍ଦ ବାହାରୁଥିଲା। ସୋମୁ ଉପରେ ପହଞ୍ଚି ଏକ ବଡ଼ କୋଠରୀ ଦେଖିଲା। ସେହି କୋଠରୀ ମଝିରେ ଏକ ପୁରୁଣା କାଠ ସିନ୍ଦୁକ ଥୁଆ ହୋଇଥିଲା। ଆଶ୍ଚର୍ଯ୍ୟର କଥା ଯେ ନୀଳ ଆଲୋକଟି ସେହି ସିନ୍ଦୁକ ଭିତରୁ ହିଁ ବାହାରୁଥିଲା। ସୋମୁ ଯେତେବେଳେ ସିନ୍ଦୁକଟି ଖୋଲିଲା, ସେ ଦେଖିଲା ସେଥିରେ କୌଣସି ହୀରା ନୀଳା ନାହିଁ, ବରଂ ସେଥିରେ ଏକ ବିରାଟ ଆକାରର କାଚର ଦର୍ପଣ ଥିଲା। ବାହାରେ ଥିବା ଜହ୍ନର ଆଲୋକ ଝରକାର ଏକ ଛିଦ୍ର ଦେଇ ସେହି ଦର୍ପଣ ଉପରେ ପଡ଼ୁଥିଲା ଏବଂ ପ୍ରତିଫଳିତ ହୋଇ ନୀଳ ରଙ୍ଗର ଦେଖାଯାଉଥିଲା। ଏହା ଏକ ପ୍ରାକୃତିକ ପ୍ରକ୍ରିୟା ଥିଲା ଯାହାକୁ ରାଜାମାନେ ସୁରକ୍ଷା ପାଇଁ କରୁଥିଲେ। କିନ୍ତୁ ରହସ୍ୟ ଏତିକିରେ ଶେଷ ହେଲା ନାହିଁ। ସୋମୁ ଯେତେବେଳେ ସେହି ଦର୍ପଣକୁ ଧ୍ୟାନ ଦେଇ ଦେଖିଲା, ସେଥିରେ ତାର ନିଜ ମୁହଁ ବଦଳରେ ଗାଁର ଏକ ପୁରୁଣା ନକ୍ସା ଦେଖାଗଲା। ସେଥିରେ ଗାଁର ଏକ ପୁରୁଣା ମନ୍ଦିର ନିକଟରେ ଗୁପ୍ତଧନ ଥିବା ସଂକେତ ମିଳିଲା। ସୋମୁ ବୁଝିଗଲା ଯେ ପୂର୍ବପୁରୁଷମାନେ ଏହି ବିଦ୍ୟାକୁ ବ୍ୟବହାର କରି ଗୁପ୍ତ କଥା ଲୁଚାଇ ରଖିଥିଲେ। ସକାଳ ହେବା କ୍ଷଣି ସୋମୁ ଗାଁ ଲୋକଙ୍କୁ ସବୁ କଥା କହିଲା। ପ୍ରସାଦକୁ ସଫା କରାଗଲା। ସୋମୁର ସାହସ ଯୋଗୁଁ ଗାଁର ଏକ ବଡ଼ ରହସ୍ୟ ଉପରୁ ପରଦା ହଟିଲା। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।